ଆଜିର ଗପ ହେଉଛି ଗର୍ବିତ ଆମ୍ବ ଗଛ। ଗୋଟେ ଗାଁରେ ଦିଟା ଆମ୍ବ ଗଛ ପାଖାପାଖି ଥିଲେ। ହେଲେ ଗୋଟେ ଗଛ ଲମ୍ବା ଥିଲା, କିଛି ଆମ୍ବ ନଥିଲା। ହେଲେ ଗୋଟେ ବଙ୍କା ଥିଲା, ଆଉ ତା ଦେହରେ ବହୁତ ମିଠା ମିଠା ଆମ୍ବ ଥିଲେ। ହେଲେ ସେ ଲମ୍ବା ଗଛ ବଙ୍କା ଗଛକୁ କହିଲା, ଦେଖ ମୁଁ କେତେ ଉଞ୍ଚା ଆଉ ସିଧା, ତମେ ତ ବଙ୍କା ଆଉ ଛୋଟ ବି। ବଙ୍କା ଗଛଟି ହସିଲା ଆଉ ଉତ୍ତର ଦେଲା, ମୁଁ ଫଳ ଦିଏ ବୋଲି ମୁଁ ବଙ୍କା। ଗୋଟେ ଦିନ ଗାଁ ଲୋକ ଆସିଲେ। ସେମାନେ ଉଞ୍ଚା ଗଛକୁ ନ ଦେଖିକି ବଙ୍କା ଗଛରୁ ଆମ୍ବ ତୋଳିଲେ। ଲମ୍ବା ଗଛଟି ବୁଝିପାରିଲା ଗଛର ଉଚ୍ଚତା ନୁହେଁ, ବରଂ ତାର ଭଲ ଗୁଣ ତା ପାଇଁ ସମ୍ମାନ ଆଣି ଦେଇଥାଏ। ସାଙ୍ଗମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ତମେ ଯେତେ ଅଧିକା ସଫଳତା ପାଇବ, ସେତିକି ନମ୍ର ହେବା ଉଚିତ।